ସବୁ ନିବା ପାସା ଚାଲିଛି, ଆଜି ଖିଚିଙ୍ଗ ଯିବା। ତ ଆମେ ସମସ୍ତେ ଗାଧେଇ ଗୁଧାକି ରେଡ଼ି ହେବୁ, ଚାଲ ଡାଇରେକ୍ଟ ଖିଚିଙ୍ଗରେ ଦେଖା ହେବା। ଚାଲ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଖିଚିଙ୍ଗରେ, ଯେଉଁଟାକି ଆମର ମାନସିକ ଅଛି ଆଜି ନିନିର। ତ ଏଇଟା ହେଉଛି ମୁଖ୍ୟ ଦ୍ୱାର, ତ ଆମେ ଏବେ ଭିତରକୁ ଯିବା ସେପଟେ ଦେଇକି। ତ ଚାଲନ୍ତୁ ସେପଟ ରାସ୍ତା ଦେଇକି ଭିତରକୁ ଯିବା, ଏ ରାସ୍ତା ଦେଇକି ଯିବା। ଚାଲ ଆସ ଆସ, ଜଣା ପୁରା ଚାଲ ପୁରା ଭିତରକୁ ଦେଇଯାଅ, କୋଉଠି ଦେଇଯାଅ, କୋଉଠି ଦେହ ଅଛି, କୋଉଠି ପାଣି ରଖି ନାହିଁ ନା, ପାଣି ଥାଏ ନେଇଛି। ଭିଡ଼ିଓ ବ୍ଲଗ୍ ଏଡିଟିଂ କରି କରେ ତୁମ ଖାତିର ବନେଇ ଦେଇଦେବ, ଛାଡ଼ି ଦେଇ ପରେ ଏଡିଟିଂ କରିକି ଛାଡ଼ିଦେବି ଯେ। ଦେଖ ଏଇଟା ହେଉଛି ଖିଚିଙ୍ଗ, ତ ଇଏ ହେଉଛି ମନ୍ଦିର, ମା କିଚକେଶ୍ୱରୀଙ୍କ ମନ୍ଦିର। ତ ଆମେ ଆସି ପହଞ୍ଚିଗଲୁ ଭିତରେ, ସବୁ ପୂଜା ଚାଲିଛି ଆମର, ଚାଲ ଯିବା। ମାମୁଁ ହାଇ କରିଦିଅ, ଟିକେ ହାଇ ମୋର ମା ମାନେ ଅଙ୍କିତା, ଚାଲ ଚାଲ କେନ ଆଣୁଛି ଖୁଡ଼ିମାନେ। ଭାଞ୍ଜି ଆଡ଼ି ପରା ଅଛନ୍ତି ଏଠି କଟି, ମୁଁ ଦେଖିନି, ମୁଁ ଯାଇନି ସାନ ମଝିଆ ମଝିରେ ମଝିଆ ମଝି ଆସିଲେ ପରା ସଲା ତ ସବୁ କିଲାଣି ମାଖ କାମ ହେଲେ ସେଟା ବନ୍ଦ କରିଦିଅ, ଏଟା ବି ରହିବ ନା, ବନ୍ଦ କରିଥ ଟିକେ ହେଲେ ବି
ଏଇଟା ଦେଖିପାରୁଥିବେ, ଏଇଟା ଯେଉଁଟା ଏଇଟା ହେଉଛି ଆମର ମ୍ୟୁଜିୟମ୍, ଯେଉଁଠିକି ଆମର ରାଜାଙ୍କର କିଛି ତଥ୍ୟ ଅଛି, ଯେଉଁଟାକି ଅସ୍ତ୍ରଶସ୍ତ୍ରରେ ମାନେ ବ୍ୟବହାର ଯାହା ବି ସେମାନେ କରୁଥିଲେ, ତ ସେଗୁଡ଼ା ଏଇଠି ଅଛି ତାଙ୍କର। ସେପଟ ସାଇଡ଼ଟା ଯେଉଁ ଦେଖୁଛନ୍ତି ସେପଟେ ପାର୍କଟା, ଚାଲ ଯିବା ପାର୍କ ପଟେ। ଏଇଟା ଏଇଟା ହେଉଛି ପାର୍କ, ଯେଉଁଟାରେ କି ଆମେ କିଛି ମାନେ ବର୍ଷ ପୂର୍ବରୁ ଆସିଥିଲୁ 2016 ମସିହାରେ, ସେତେବେଳେ ଖୋଲା ଥିଲା, ବଟ୍ ଏବେ ଏଇଟା ବନ୍ଦ ଅଛି ଲକଡାଉନ ପରେ ପରେ। ତ ଏଠି ଆମେ ଭିତରେ ପଶି ପାରିବୁନି, ତ ଖାଲି ଯାଇକି ନର୍ମାଲି ଦେଖିଦିଅନ୍ତୁ ଖାଲି ଭିତରେ କ'ଣ କ'ଣ ସବୁ ଅଛନ୍ତି, ଖାଲି ସେତିକି ଜଷ୍ଟ, ଆଉ କିଛି ନାହିଁ, ଏଇସବୁ ଅଛି ଆଉ କିଛି ବି ନାହିଁ ଏଠି। ମନ୍ସା କାଇଁ ଗଲ ମନ୍ସା ଏନି ଆଇ ନିନି ହାଇ ହାଇ ବେଶୀ ନିନି ନା ନା ତାକୁ କିଛି କୁହନି, ମୁଁ କାଟୁଛି, ସିଏ ବସିଛନ୍ତି ଭଲ ବସିଛନ୍ତି। ଦିଦି ମୋର ଘର ଦେଖ ବଡ ଚୁଟିରେ ବସିବା ଯେ ହଁ ଉଠେଇ ଦେନି ଜଲ୍ଦି। ହାଇ କର, ହାଇ କର, ମୋ ୟୁଟ୍ୟୁବ ଚ୍ୟାନେଲ। କହୋ ନା କହୋ, କହୋ ନା କହୋ, ହେ ଆଖି ମନିଷା। କିଏ କିଏ ବୁଝିଲ, କିଏ କିଏ ଆସି ଧରି ଦିଅ, ଭୋଗ ଆଣି ଅଗ୍ରେ ନିଅ, ଏ ଚାରିଟା ଆଣିଦେଇଛି ସବୁ। ହଁ ବସ ତ
Mangkadi mane? Ek mangkadi. Ek gude mangkadi. Kak nih juga. Kila mau jual so? ना ना लाइव नो पर एडिट को छड़ भी पर एडिट करी की छड़ भी धरने मामा धर तो जीवन नहीं मामा जीवा बरे फोटो उठ देने किन मैंने कि खाई मैं आइसक्रीम ना कौन उठा उठे चला कि किन से दियो आमर एटी ये होची आमर निनी आइसक्रीम किन दोची नाटी आमे खाई कोई आइसक्रीम ना हैला दे पैसा कि दे किन देखो नहीं हैला आ भाई हम निनी पैसा दो वाला निनी हमर होला हां खाई देला रे अंकिता चलो जीवा चलो चलो जल्दी जीवा बाइक।